ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ପଖାଳ ଓଡ଼ିଶାର ଏକ ପାରମ୍ପରିକ ଖାଦ୍ୟ। ଖରା ଦିନରେ ସବୁ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ପଖାଳ। ପାଟିକୁ ଯେମିତି ସୁଆଦିଆ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସେମିତି ହିତକାରୀ। ପଖାଳ ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ସହିତ ପାକସ୍ଥଳୀ ଜନିତ ରୋଗରୁ ମଧ୍ୟ ଉପଶମ ମିଳିଥାଏ। ଶରୀରକୁ ଶୀତଳତା ପ୍ରଦାନ କରି ଅଂଶୁଘାତରୁ ରକ୍ଷା କରିଥାଏ ଏହି ପଖାଳ। ଶରୀରକୁ ଇନଷ୍ଟାଣ୍ଟ ଏନର୍ଜି ଯୋଗାଇବାରେ ପଖାଳ ବହୁତ ଲାଭଦାୟକ। ଓଡ଼ିଶାର ଏହି ପାରମ୍ପରିକ ଖାଦ୍ୟ ପଖାଳ, ଯାହା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ସହିତ ଅତି ନିବିଡ଼ ଭାବେ ଜଡ଼ିତ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରତିଦିନ ନୈବେଦ୍ୟ ସ୍ୱରୂପ ପଖାଳ ଭୋଗ ଲାଗି କରାଯାଏ। ଶ୍ରୀଗୁଣ୍ଡିଚାରୁ ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ସମୟକୁ ଛାଡ଼ିଦେଲେ ବାକି ବର୍ଷର ସମସ୍ତ ଦିବସରେ ପ୍ରଭୁ ପଖାଳରେ ଆତ୍ମସନ୍ତୋଷ କରିଥାନ୍ତି। ଗ୍ରୀଷ୍ମ ପ୍ରଭାବରୁ ରକ୍ଷା ପାଇବା ପାଇଁ ଚନ୍ଦନ ଯାତ୍ରା ଅବସରରେ ଦହି ପଖାଳ ମହଣି କରି ମଦନ ମୋହନ ଚାପ ଖେଳ ପାଇଁ ବାହାରନ୍ତି। ମାର୍ଗଶିର ମାସ ମାଣବସା ଗୁରୁବାର ଓଷାରେ ମହାଲକ୍ଷ୍ମୀଙ୍କୁ ପଖାଳ ଏବଂ କମଳ ଶାଗ ଭୋଗ ଦେବାର ପରମ୍ପରା ମଧ୍ୟ ରହିଛି। ଲିଙ୍ଗରାଜ ମନ୍ଦିରରେ ଠାକୁରଙ୍କୁ ବଡ଼ ଶ୍ରୀଙ୍ଗାର ଭୋଗ ବେଳେ ପଖାଳ ଓ କଦଳୀ ଭଜା ଅର୍ପଣ କରାଯାଇଥାଏ। ପଖାଳ ଗୋଟେ ଏମିତି ଖାଦ୍ୟ ନୁହଁ, ସେଥିରେ ଭରି ରହିଛି ବହୁତ ସାରା ଭିଟାମିନ୍ ଏବଂ ମିନେରାଲ୍ସ। ପଖାଳରେ vitamin B12, vitamin K, probiotics, iron, calcium, magnesium, potassium ବହୁଳ ମାତ୍ରାରେ ରହିଥାଏ, ଯାହା ଖରାଦିନେ ଶରୀର ପାଇଁ ବେଶ ଉପଯୋଗୀ। ମାର୍ଚ୍ଚ 20କୁ ବିଶ୍ୱ ପଖାଳ ଦିବସ ଭାବେ ପାଳନ କରାଯାଇଥାଏ। ପଖାଳ କେବଳ ଏକ ଖାଦ୍ୟ ନୁହେଁ, ଏହା ହେଉଛି କୋଟି କୋଟି ଓଡ଼ିଆଙ୍କ ଭାବପ୍ରବଣତା ଓ ଆତ୍ମାର ସନ୍ତୋଷ, ଓଡ଼ିଆଙ୍କ ସ୍ୱାଦ ଆଉ ସ୍ୱାଭିମାନ ପଖାଳ। ରହିଲି, ଜୟ ଜଗନ୍ନାଥ, ରାଧେ ରାଧେ। ପୁଣି ଦେଖାହେବ ଆଉ ଏକ ନୂଆ ଓଡ଼ିଆ ରେସିପି ସହିତ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.